ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି, ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କଞ୍ଚା ଟମାଟର ତାଟିଆ ବସା। ତ ଏଇଟା ହେଉଛି ବାଲେଶ୍ୱରର ଫେମସ୍ ଏହି ତାଟିଆ ବସା ରେସିପି। ତ ସେଥିପାଇଁ କ'ଣ କ'ଣ ଦରକାର ଦେଖନ୍ତୁ ସାଙ୍ଗମାନେ। ତ ଏଠି ମୁଁ କଞ୍ଚା ଟମାଟୋ ନେଇଯାଇଛି। ଆକୁ ଆମେ ଭଲ ଭାବରେ ସରୁ ସରୁ କରି କାଟି ନେବା। ଦେଖନ୍ତୁ, ଗୋଟେ ଟମାଟୋକୁ ଚାରି ଚେନା ଆମେ କରିନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଏଠି ଚାରି ଚେନା ଲେଖା କାଟି ନେଇଛି। ଆକୁ ଭଲ ଭାବରେ ଧୋଇକିରି ସଫା କରିକି ଗୋଟେ ଜାଗାରେ ରଖିଛି। ତ ଏଠି ତା ପାଇଁ ମୁଁ ଦୁଇଟି ଆଳୁ ନେଇଛି। ଦୁଇଟି ଆଳୁକୁ ଆମେ ଛୋଟ ଛୋଟ କରିକି ଏଇଭଳିଆ ସାଇଜ୍ର କାଟି ନେବା। ତାକୁ ବି ଭଲ ଭାବରେ ଧୋଇକି ମୁଁ ରଖିନେଇଛି। ବର୍ତ୍ତମାନ ଆମେ ତା ପାଇଁ ମସଲା ଯୋଗାଡ଼ିବା। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଚାମଚରେ ନେଇଯାଇଛି ସୋରିଷ ଗୋଟେ ଚାମଚ। ତା ଦେହରେ ମୁଁ ଦେଇଦେଉଛି ରସୁଣ, ଚାରି ପାଞ୍ଚ ପାଖୁଡ଼ା ରସୁଣ। ତାପରେ ଏଠି ଦେଇଦେବା ଆମର ଖଣ୍ଡେ ଛୋଟ ଅଦା ଆଉ ଗୋଟେ ଫାଳ ପିଆଜ। ତାକୁ ବି ଆମେ କାଟିକି ଆ ଦେହରେ ଦେଇଦେବା। ତ ଆପଣଙ୍କର ଯେତିକି ଲଙ୍କା ଦରକାର ରାଗ, ତ ସେଇ ଅନୁସାରେ ଆପଣ ଲଙ୍କା ଦେଇପାରିବେ। ତ ଏଠି ମୁଁ ଦୁଇଟି ଲଙ୍କା ଦେଇଛି, ଶୁଖିଲା ଲଙ୍କା। ତାପରେ ଏଠି ମୁଁ ପକାଇ ଦେଉଛି ଏଠି 20-25ଟି ଆମର କଞ୍ଚା ବାଦାମ, ଚିନା ବାଦାମ। ତାକୁ ବି ଏଠି ମଞ୍ଜି ମୁଁ ଦେଇଦେଇଛି। ତ ବର୍ତ୍ତମାନ ତା ଦେହରେ ଚାଲନ୍ତୁ ଆମେ ପାଣି ଦେଇଦେବା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ଏବେ ଚାଲନ୍ତୁ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ସେସବୁକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏଠି ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ କେତେ ସୁନ୍ଦର ଭାବରେ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ନିଶ୍ଚିନ୍ତ। ଦେଖନ୍ତୁ, ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛନ୍ତି। ତ ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ କଡ଼େଇ ବସେଇ ଦେଲେ। କଡ଼େଇରେ ଡାଇରେକ୍ଟ ଆମେ ପକାଇଦେବା ଆମର କଞ୍ଚା ଟମାଟୋ ଆଉ ଆଳୁ ଆଉ ମସଲା। ତାକୁ ସବୁ ଯାକ ଆମେ ଏକାଠି ପକାଇ ନେବା। ତ ଏଠି ସବୁ ଯାକ ମୁଁ ପକାଇ ନେଲି। ଆଉ ସେଇ ମସଲା ଜାର୍ରେ ଯେତିକି ମସଲା ଲାଗିଥିଲା, ତାକୁ ଧୋଇ ଧୁଆକି ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ଯେତିକି ପାଣି ଦିଆହେଲା, ବର୍ତ୍ତମାନ ଆପଣମାନେ ସେଇଭଳି ଭାବରେ ପାଣି ଦେବେ। ତ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ଏଠି ଦେଖନ୍ତୁ, ଗୋଟା ରସୁଣ 10 ପାଖୁଡ଼ା ଭଳିଆ ଗୋଟା ରସୁଣ ପକାଇଦେବା। କଞ୍ଚା ଲଙ୍କାକୁ ଆମେ ଏମିତି ଦୁଇ ଫାଳ କରିକି ତା ଦେହରେ ମୁଁ ପକାଇ ନେଉଛି। ତ ଏଠି କଞ୍ଚା ସୋରିଷ ତେଲ ତା ଉପରେ ଆମେ ଏଠି ପକାଇଦେବା, 2 ଚାମଚ ସୋରିଷ ତେଲ, କଞ୍ଚା ସୋରିଷ ତେଲ। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା ବଢ଼ିଆକି। ସବୁ ଯାକ ଆମେ ମସଲା ଆଉ ଆମର ତେଲ ଯାହା ପଇଲା, ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ବଢ଼ିଆ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ତାକୁ ହେବା ପାଇଁ ଛାଡ଼ିଦେବା। ତ ଆମେ ତାକୁ କିଛି ସମୟ ଗୋଳେଇଲା ପରେ ଆମେ ତାକୁ ଢାଙ୍କୁଣୀ ବନ୍ଦ କରିନେବା। ଆଉ ଢାଙ୍କୁଣୀ ବନ୍ଦ କରିକି ଆମେ କିଛି ସମୟ ତାକୁ ଛାଡ଼ିଦେବା ସିଝିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଏଠି ଢାଙ୍କୁଣୀ ବନ୍ଦ କରିକି ରଖିଦେଲି। ତ ଆପଣମାନଙ୍କୁ ଦେଖେଇବି ହେଇସାରିଲା ପରେ। ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଯାଇଛି ତାଟିଆ ବସା। ତ ଏଇ ତାଟିଆ ବସା ହେଉଛି ବାଲେଶ୍ୱରର ପ୍ରସିଦ୍ଧ। ତ ଏଠି ମୁଁ ବନେଇଛି, ବାଲେଶ୍ୱର ଷ୍ଟାଇଲରେ ବନେଇଛି ତାଟିଆ ବସା। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି? ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ଆଉ ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଏଇ ତାଟିଆ ବସା ଥରେ କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ନିହାତି ଭଲ ଲାଗିବ, କାରଣ ମୋତେ ବି ଭଲ ଲାଗିଲା। ଲାଷ୍ଟକୁ ଓହ୍ଲେଇଲା ବେଳକୁ ଆମେ ଆଉ କିଛି ସୋରିଷ ତେଲ ତା ଉପରେ, କଞ୍ଚା ସୋରିଷ ତେଲ ପକାଇ ଦେଇକି, ତାକୁ ଟିକେ ନାରୁ ଗୋଳେଇ ଦେଇକି ଆମେ ବାହାର କରିଦେବା। ବର୍ତ୍ତମାନ ମୁଁ ଚାଖିକି ଏଇନାକେ ଆପଣମାନଙ୍କୁ କହିବି ତ କେମିତି ଲାଗୁଛି। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ସେଇ ସୋରିଷ ତେଲଟା ପକାଇଲା ପରେ ଟିକେ ଭଲ ଭାବରେ ସବୁଆଡ଼େ ଗୋଳେଇ ନେବା। ତ ଏଠି ମୁଁ କାଢ଼ୁଛି। ଦେଖନ୍ତୁ, ଏଠି କାଢ଼ିକି ମୁଁ ଚାଖିମି, କେମିତି ଲାଗୁଛି ଆପଣଙ୍କୁ ସାମ୍ନାରେ ନିହାତି କହିବି। ତ ଏଠି ଗୋଟେ ଜାଗାରେ ମୁଁ କାଢ଼ିକି ବର୍ତ୍ତମାନ ମୁଁ ଚାଖୁଛି। ଦେଖନ୍ତୁ, ୱାଓ, ମସ୍ତ ଲାଗୁଛି। ଦେଖନ୍ତୁ, ଥରେ କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।